କାହାଣୀଟି ହେଉଛି କର୍ମ ଅନୁସାରେ ଫଳ। ଗୋଟେ ଥର ଗ୍ରୀଷ୍ମ ଋତୁରେ ପ୍ରବଳ ଖରା ହେଉଥାଏ। ଆଉ ସେହି ସମୟରେ ଗୋଟେ ପିମ୍ପୁଡ଼ିକୁ ଜୋରରେ ଶୋଷ ଲାଗିଥାଏ। ଆଉ ସେଇ ପିମ୍ପୁଡ଼ି ପାଣି ପିଇବା ପାଇଁ ଗୋଟେ ନଦୀ ପାଖରେ ପହଞ୍ଚିଲା। ଆଉ ପାଣି ପିଇବ ବୋଲି ନଦୀର ତଳକୁ ଓହ୍ଲାଇଗଲା। ଆଉ ଯାଇକି ନଦୀରୁ ପାଣି ପିଉଥାଏ। ଏହି ସମୟରେ ନଦୀରେ ସୁଅ ପ୍ରବଳ ଥିଲା। ପିମ୍ପୁଡ଼ିଟି ଏହି ସମୟରେ ପାଣି ପିଉଥାଏ। ପାଣି ପିଉ ପିଉ ସେ ନଦୀର ସୁଅରେ ନଦୀକୁ ଭାସିଗଲା। ଆଉ ସେଇ ନଦୀକୁ ଲାଗି ଗୋଟେ ଆମ୍ବ ଗଛ ଥିଲା। ସେଇ ଆମ୍ବ ଗଛ ଡାଳରେ ଗୋଟେ କପୋତ ବସିଥିଲା। ସେଇଠୁ କ'ଣ ହେଲା ନା, କପୋତର ନଜର ନଦୀରେ ଭାସି ଯାଉଥିବା ପିମ୍ପୁଡ଼ି ଉପରେ ପଡ଼ିଲା। ତାକୁ ସାହାଯ୍ୟ କରିବା ପାଇଁ ସେ ଆମ୍ବ ଗଛରୁ ଗୋଟେ ପତର ନେଇ ପିମ୍ପୁଡ଼ି ପାଖରେ ପକାଇଦେଲା। ଆଉ ପିମ୍ପୁଡ଼ି କ'ଣ କଲା ନା, ସାଙ୍ଗେ ସାଙ୍ଗେ ସେଇ ପତ୍ର ଉପରକୁ ଚଢ଼ିଗଲା। ଆଉ ସେଇ ନଦୀର ସୁଅରେ ପିମ୍ପୁଡ଼ି ଯାଇ ଏପଟେ କୂଳରେ ଲାଗିଲା। ଯେମିତି ପିମ୍ପୁଡ଼ିଟି କୂଳରେ ଲାଗିଛି, ସାଙ୍ଗେ ସାଙ୍ଗେ ବାହାରକୁ ପଳାଇ ଆସିଲା। ତାପରେ ପିମ୍ପୁଡ଼ିଟି କପୋତକୁ ଧନ୍ୟବାଦ ଜଣାଇଲା। ତା ପରଦିନ କ'ଣ ହେଇଛି ନା, ଗୋଟେ ଶିକାରୀ ଶିକାର କରିସାରି ନଦୀକୁ ପାଣି ପିଇବାକୁ ଆସିଲା। ଆସୁ ଆସୁ ସେ ଆମ୍ବ ଗଛ ଡାଳରେ ବସିଥିବା କପୋତ ଉପରେ ଶିକାରୀର ନଜର ପଡ଼ିଲା। କପୋତ ଆମ୍ବ ଗଛ ଡାଳରେ ଆରାମରେ ଶୋଇଥିଲା। ଆଉ ଏହି ସମୟରେ ପିମ୍ପୁଡ଼ିଟି ଦେଖିଲା ଶିକାରୀର ନଜର କପୋତ ଉପରେ ପଡ଼ିଛି। ସେଇଠୁ ପିମ୍ପୁଡ଼ି କ'ଣ କଲା ନା, ଶିକାରୀ ପାଖକୁ ଯାଇ ଶିକାରୀର ଆଙ୍ଗୁଳିକୁ ଜୋର କରି କାମୁଡ଼ି ଦେଲା। ଶିକାରୀଟି ଜୋରରେ ପାଟି କରି ଉଠିଲା। ଶିକାରୀର ପାଟି ଶୁଣି କପୋତର ନିଦ ଭାଙ୍ଗିଗଲା। ଆଉ ସେ ଅନ୍ୟ ଏକ ଜାଗାକୁ ଉଡ଼ିଗଲା। କପୋତ ପିମ୍ପୁଡ଼ିର ଜୀବନ ବଞ୍ଚେଇଥିଲା ବୋଲି ପୁଣି ସେଇ ପିମ୍ପୁଡ଼ି ଦ୍ୱାରା କପୋତର ଜୀବନ ବଞ୍ଚିଗଲା। ଏଥିରୁ ଆମେ କ'ଣ ଶିଖିଲେ ପିଲାମାନେ? କର୍ମ ଅନୁସାରେ ଫଳ। ଅନ୍ୟକୁ ଆମେ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ଏହି ଗପଟି କେମିତି ଲାଗିଲା ଆମକୁ କମେଣ୍ଟ ବକ୍ସ ମାଧ୍ୟମରେ ଜଣାଇବେ। ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଭିଡ଼ିଓ ତ ଦେଖୁଛନ୍ତି, ହେଲେ ଲାଇକ୍ କରୁନାହାନ୍ତି। ଲାଇକ୍ କରିଦେବେ ପ୍ଲିଜ୍। ରହୁଛି। ନମସ୍କାର। ଜୟ ଜଗନ୍ନାଥ।